ପୁଣି ବିଜେଡିକୁ ଲାଗିଲା ହାଇଭୋଲ୍ଟେଜ ଝଟକା। ଦଳ ଛାଡ଼ିଲେ ସୁପରଷ୍ଟାର ଅରିନ୍ଦମ। ଦୁର୍ବଳ ହେଉଛି ବିଜେଡି, ବଳ ଗୋଟାଉଛି ବିଜେପି। ବିଜେଡିରେ ବଢୁଛି ବିଦ୍ରୋହୀଙ୍କ ସଂଖ୍ୟା। ଘୋଷଣା ହୋଇଛି ନିର୍ବାଚନ ତାରିଖ। ଆଉ ନିର୍ବାଚନ ତାରିଖ ଘୋଷଣା ହେବା ଦିନକ ପୂର୍ବରୁ ଦଳ ଛାଡ଼ି ବିଜେଡିକୁ ଶକ୍ତ ଝଟକା ଦେଇଛନ୍ତି ଅଭିନେତାରୁ ରାଜନେତାକୁ ବନିଥିବା ଅରିନ୍ଦମ ରାୟ। ଦଳରେ କୋଣଠେସା ହୋଇ ରହିବା କାରଣରୁ ଦଳ ଛାଡ଼ିଛନ୍ତି, ଯାହାକୁ ନେଇ ଏବେ ରାଜନୈତିକ ଶିବିରରେ ଚର୍ଚ୍ଚା ଜୋର ଧରିଛି। ପ୍ରଥମେ ବିଜେଡିର ତଡ଼ାଖିଆ ନେତା ପଦ୍ମ ଗାଡ଼ିଆରେ ବୁଡ଼ ପକାଇଲେ। ତାପରେ ବିଜେଡିର ଅତୁଷ୍ଟ ନେତା ଜଣକ ପରେ ଜଣେ ଦଳ ଛାଡ଼ି ଦଳକୁ ଦୁର୍ବଳ କରି ଦେଉଛନ୍ତି। ନିର୍ବାଚନକୁ ଆଉ କେଇଟା ଦିନ କିମ୍ବା ମାସଟିଏ ବାକି ଥିବାବେଳେ ବିଜେଡିର ସବୁ ବ୍ଲୁ ପ୍ରିଣ୍ଟ ହୋଇଗଲାଣି ଭୁଲ। ଆଉ ଏଥର କୁଆଡ଼େ କାମ ଦେବନି ସୁପ୍ରିମୋ ଓ 5ଟି ଅଧ୍ୟକ୍ଷଙ୍କ ଅଙ୍କ କଷା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀଙ୍କ ଷଷ୍ଠ ଥର ସରକାର ଗଢ଼ିବାର ସ୍ୱପ୍ନ ହୋଇଯିବ ଚୁରମାର। କାରଣ ନିର୍ବାଚନ ଯେତିକି ପାଖଉଛି, ଦଳର ଟାଣୁଆ ନେତା ଶଙ୍ଖ ଛାଡ଼ି ପଦ୍ମ ଧରୁଛନ୍ତି। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଭିଣେଇ ଅରିନ୍ଦମ ରାୟ ମଧ୍ୟ ଶେଷରେ ଦଳ ଛାଡ଼ିଦେଲେ। ଶୁକ୍ରବାର ଅରିନ୍ଦମ ବିଜେଡିରୁ ଇସ୍ତଫା ଦେବାର କିଛି ସମୟ ପରେ ଭୁବନେଶ୍ୱର ସ୍ଥିତ ରାଜ୍ୟ ବିଜେପି ମୁଖ୍ୟାଳୟରେ ପହଞ୍ଚିଥିଲେ। ଆଉ ସେଠାରେ ସେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଇଥିଲେ। ତେବେ ପ୍ରଶ୍ନ ଉଠୁଛି, ବିଜେପିରେ ଯୋଗ ଦେବା ପରେ ଅରିନ୍ଦମଙ୍କୁ ନେଇ କ'ଣ ରହିଛି ଯୋଜନା? ଅରିନ୍ଦମଙ୍କ ପ୍ରତି ଦଳର ଆଭିମୁଖ୍ୟ କ'ଣ? ଆଗକୁ ନିର୍ବାଚନ ଆସୁଥିବାରୁ ଦଳ ତାଙ୍କୁ କେଉଁ ବଡ଼ ଦାୟିତ୍ୱ ଦେବ କିମ୍ବା ଦଳ ତାଙ୍କୁ କେଉଁଠି ପ୍ରାର୍ଥୀ କରିବ, ତାହାକୁ ନେଇ ସାଧାରଣ ଜନତାଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଏହାକୁ ନେଇ ଏକ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଛି। ପୂର୍ବରୁ ଅରିନ୍ଦମ କହିଥିଲେ, ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବା ପାଇଁ ପ୍ରଥମରୁ ମୁଁ ଆଶାୟୀ ରହିଛି। ସୁଯୋଗ ମିଳିଲେ ନିଶ୍ଚୟ ନିର୍ବାଚନ ଲଢ଼ିବି। ଏଥିପାଇଁ ସେ ପ୍ରସ୍ତୁତ ଥିବା ମଧ୍ୟ କହିଥିଲେ। ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ, ତାକୁ ଅପେକ୍ଷା କରିଛି ବୋଲି ସେ କହିଥିବା ବେଳେ ଶୁକ୍ରବାର ସେ ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି। ଏହା ମଧ୍ୟରେ ବିଜେପି ଅରିନ୍ଦମଙ୍କ ଆଶା ପୂରଣ କରି ଅରିନ୍ଦମ ଚାହୁଁଥିବା ସ୍ଥାନରୁ ଟିକେଟ୍ ଦେବ ବୋଲି କୁହାଯାଉଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ କ'ଣ ଘଟୁଛି। ବ୍ୟୁରୋ ରିପୋର୍ଟ, ବାସ୍ତବ ନ୍ୟୁଜ୍।